ତ୍ରିଦେବଙ୍କ ମଧ୍ୟରୁ ବିଷ୍ଣୁ ଏବଂ ଶିବଙ୍କର ପୂଜା ଅର୍ଚ୍ଚନା ସଂସାରର ପ୍ରତି କୋଣରେ ହୋଇଥାଏ। ମାତ୍ର କେଉଁଠି ବି ବ୍ରହ୍ମାଙ୍କର ପୂଜା ଅର୍ଚ୍ଚନା କରୁଥିବାର ଶୁଣାଯାଏ ନାହିଁ। ବ୍ରହ୍ମାଙ୍କୁ ସୃଷ୍ଟିକର୍ତ୍ତା କୁହାଯାଏ, ଅର୍ଥାତ୍ ସଂସାରକୁ ସେ ହିଁ ତିଆରି କରିଛନ୍ତି। ସମସ୍ତ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହେଲେ ମଧ୍ୟ କାହିଁକି ବ୍ରହ୍ମାଙ୍କ ଦ୍ୱାରା ତିଆରି ସଂସାରରେ ତାଙ୍କୁ ହିଁ ପୂଜା କରାଯାଇନଥାଏ। ବ୍ରହ୍ମା ସର୍ବପ୍ରଥମ ଏକ ନାରୀର ସୃଷ୍ଟି କଲେ। ତାଙ୍କ ନାମ ଥିଲା ସଦ୍ରୂପା। ମାତ୍ର ସଦ୍ରୂପାର ସୌନ୍ଦର୍ଯ୍ୟରେ ବ୍ରହ୍ମା ଆକର୍ଷିତ ହୋଇ ତାଙ୍କୁ ବିବାହ କରିବା ପାଇଁ ଚାହିଁଲେ। ସଦ୍ରୂପା ବ୍ରହ୍ମାଙ୍କ ଠାରୁ ଲୁଚିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କର ଏକ ମସ୍ତକ ଦୃଷ୍ଟି ପକାଇ ଦେଉଥିଲା। ଏହା ଦେଖି ମହାଦେବ କ୍ରୋଧରେ ଆସି ବ୍ରହ୍ମାଙ୍କର ଏକ ମୁଣ୍ଡକୁ କାଟିଦେଲେ। କାରଣ ଶିବଙ୍କର ଦୃଷ୍ଟିରେ ସଦ୍ରୂପା ଥିଲା ବ୍ରହ୍ମାଙ୍କର ଝିଅ ସଦୃଶ ଏବଂ ମହାଦେବ ବ୍ରହ୍ମାଙ୍କୁ ଅଭିଶାପ ଦେଲେ ଯେ ସେହି କାରଣରୁ ବ୍ରହ୍ମାଙ୍କୁ ନିଜର ତିଆରି ସଂସାରରେ ହିଁ ପୂଜା ଅର୍ଚ୍ଚନା କରାଯିବ